ପ୍ରଣାମ, ଶୁଭ ସକାଳ। ମୁଁ ହେଉଛି ପୂର୍ବୀ। ମୁଁ ସକାଳୁ ଉଠିକି ଯେମିତିକି ପ୍ରତିଦିନ ଭ୍ରାମରୀ କରେ, ଆଜି ବି ମଧ୍ୟ ମୁଁ ଭ୍ରାମରୀ କରି ନିଜ ମାଇଣ୍ଡଟାକୁ ଫୁଲି ଫ୍ରେଶ୍ କଲି। ତାପରେ ଆଜି ଯେହେତୁ ସଣ୍ଡେ ଅଛି, ଆମେ ସମସ୍ତେ କ'ଣ ଭାବିଥାନ୍ତି କି ଆମେ ଟିକେ ଲେଟ୍ ଯାଏଁ ଶୋଇବା, ଟିକେ ଆଜି ଆମ ଲାଇଫ୍ଟାକୁ ଏନ୍ଜୟ କରିବା। ମୁଁ ବି ମଧ୍ୟ ସେଇ ସବୁ ଭାବିଥିଲି, କିନ୍ତୁ ମୁଁ ସେସବୁ କରିପାରିଲି ନାହିଁ, କାରଣ ଆଜି ଯେହେତୁ ଏକାଦଶୀ ଅଛି ତ ମୋତେ ସକାଳୁ ଉଠିବାର ଅଛି। ଆଜି ମୋର ଉପବାସ ବି ଅଛି। ତ ମୁଁ ସକାଳୁ ଉଠିକି ଭାବି ନେଇଥିଲି ଆଜି କ'ଣ କ'ଣ କରିବି। ଯେହେତୁ ଆଜି ଘର ଦ୍ୱାର ପୋଛାପୋଛି ଦିଦି କରନ୍ତି, କିନ୍ତୁ ଘର ପୋଛିବା ସହିତ ରୋଷେଇ ତାଙ୍କ ପାଇଁ କରିବାକୁ ପଡ଼ିବ। ସେଇ କଥା ଭାବୁ ଭାବୁ ମାଆମାନେ ବି ମଧ୍ୟ ମନ୍ଦିରରୁ ଚାଲି ଚାଲି ଆସୁଥିଲେ। ମାଆମାନଙ୍କୁ ଦେଖି ଖୁସି ଲାଗିଲା। ମୁଁ ବି ଭାବିଲି ମନ୍ଦିର ଯିବି, କିନ୍ତୁ ମୁଁ ମନ୍ଦିର ଯିବାକୁ ହେଇପାରିଲା ନାହିଁ। ତାପରେ ମୁଁ ମେହେନ୍ଦି ରଖିଥିଲି 2 ଦିନ ହେବ, ତାକୁ ମୁଁ ଚୁଟିରେ ଲଗେଇ ଦେଇକି ପୁରା ଖୁସି ଖୁସି ହେଇକି ମୁଁ ଟିକେ ମୋ ଚୁଟିଟାକୁ ପୁରା ମେହେନ୍ଦି ମେହେନ୍ଦି କରିଦେଲି ଆଉ ଟିକେ ନିଜେ ବି ଖୁସି ହେଇଗଲି। ମେହେନ୍ଦି ମେହେନ୍ଦି ହେଇଯାଇକି ଟିକେ କୁଚୁର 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 କୁଚୁର, ମୁଁ ସବୁବେଳେ ଏମିତି ନିଜ ସହିତ ନିଜେ ଏମିତି ଖୁସି ହେଇକିନା ଟିକେ ଖୁସି ହେଇଯାଏ। ତାପରେ ମୁଁ କ'ଣ କଲି ନା ବ୍ରଶ୍ କରିବାକୁ ଚାଲିଗଲି। ମୁଁ ବ୍ରଶ୍ କରିକି ଯାଇକି ଯେମିତି ପ୍ରତିଦିନ ଖି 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 କରେ, ଆଜି ବି ମଧ୍ୟ ସେମିତି ଖି ଖି କରି କରି ବ୍ରଶ୍ କରିଦେଲି। ଭାବିଲି କି ମୁଁ ଆଜି ଦିଦିଙ୍କ ପାଇଁ ରୋଷେଇରେ କରିବି କ'ଣ? ଦିଦିଙ୍କ ପାଇଁ ଆଜି ବନେଇଦେଲି ଆଳୁ ପରଟା ଆଉ ବାଇଗଣ ଭଜା। ତାଙ୍କ ପାଇଁ ବନେଇ ଦେଇକି ମୁଁ ମୋ ଡ୍ୟୁଟିରୁ ଫିନିଶ୍ କରିନେଲି। ତାପରେ ମୁଁ ଚାଲିଗଲି ଗାଧୋଇବା ପାଇଁ। ମୁଁ ଗାଧେଇକି ଆସିକି ନିଜକୁ ଟିକେ ଫୁଲି ରିଫ୍ରେଶ୍ କରିଦେଇ ତାପରେ ମୁଁ କ'ଣ କଲି ନା, କ'ଣ କରିବି, ରେଡ଼ି ହେଇଗଲି। କପଡ଼ା ନିଜର ସବୁ ରେଡ଼ି କରିଦେଲି। ଆଜି କ'ଣ କ'ଣ, ଯେହେତୁ ଟିକେ ଆଜି ପୂଜା ଅଛି ନା, ତ ଟିକେ ଟ୍ରାଡ଼ିସନାଲ୍ ଲୁକ୍ ନେବାର ଥିଲା। ତ ମୁଁ ଆରାମସେ ଡ୍ରେସ୍ଟାକୁ ପିନ୍ଧି ଦେଇ ଟିକେ ଏମିତି ସୁନ୍ଦରିଆ ସୁନ୍ଦରିଆ ଫଟୋ ନିଜର, ନିଜେ ନିଜେ ନିଜର ଫଟୋଗ୍ରାଫର୍ ମୁଁ, ନିଜ ନିଜର ଫଟୋ କ୍ଲିକ୍ କରିଦେଇକି ଟିକେ ଜୁସ୍ ପିଇଦେଲି। ଯେହେତୁ ଦୁଇଥର ପିଅନ୍ତି, ଦୁଇଥର ଫ୍ରୁଟ୍ସ ଖାଆନ୍ତି, ମୁଁ ଗୋଟେ ଥର ଖାଇନେଲି। ତାପରେ ମୁଁ ରାତି ପାଇଁ ନିଜକୁ ଶୋଇବା ପାଇଁ ଶୟନ ଅବସ୍ଥାକୁ ଚାଲିଗଲି। ତ ମୁଁ ନିଜେ ଶୋଇଗଲି ଆଉ ଆପଣମାନେ ବି ମଧ୍ୟ ଶୋଇପଡ଼ନ୍ତୁ। ଶୁଭରାତ୍ରି।